advertise ହେଇଗଲା Thank you. ବିଜ୍ଞାପନର ଯୋଗ। ବହୁତ ବହୁତ ଧନ୍ୟବାଦ ଭାଇ। ବର୍ତ୍ତମାନ ଆମେ ଆସିବା ପରବର୍ତ୍ତୀ ବହି ପାଖକୁ। ପରବର୍ତ୍ତୀ ବହିଟା ଠିକ ମୋରି ପାଖରେ ହିଁ ଥୁଆ ହେଇଛି, ଦରଜର ଦରଟି। ଆଉ କବି ଅଛନ୍ତି ଏଇଠି ପଛରେ, ଯଦିଓ ସେ ସଭା ଶେଷକୁ ଥିଲେ କିନ୍ତୁ କୋଉ ପ୍ରକାର ୱାଇଲ୍ଡ କାର୍ଡ ଏଣ୍ଟ୍ରି କରି ସେ କିନ୍ତୁ ମଝିକୁ ଆସି ଯାଇଛନ୍ତି। ସ୍ୱାଗତ କରିବି ବୀରେନ୍ଦ୍ରଙ୍କୁ, ବୀରେନ୍ଦ୍ର ନାୟକକୁ, ଏ ସମୟର ଅନ୍ୟ ଜଣେ ଚମତ୍କାର କବି। ଆଉ ବହୁତ ସୁନ୍ଦର ଲାଗେ ଯେତେବେଳେ ସିଏ ତାଙ୍କର କବିତାର ଏଇ ବହିକୁ ଯେତେବେଳେ ସେ ଉତ୍ସର୍ଗ କରନ୍ତି, ଆଉ ସେ ତିନି ଧାଡି ଏମିତି ଲେଖନ୍ତି ଯେ ପିଠିରେ ନାଉ କରି ଆକାଶରେ ଜହ୍ନ ଦେଖେଇ ସଅଳ ତାରା ହେଇଯାଇଥିବା ବୁଢାପାକୁ, ସେ ଜହ୍ନକୁ ହାତ ପାହାନ୍ତାରେ ତୋଳି ଧରିବାକୁ ମୋ ପାଦ ତଳେ କାନ୍ଧ ପତେଇ ଛିଡା ହୋଇଥିବା ବାପାଙ୍କୁ, ଆଉ ଆମ ସମସ୍ତଙ୍କୁ ଘଣ୍ଟ ଘୋଡେଇ ରଖିଥିବା ଆମ ଗ୍ରାମ ଦେବତୀ ମା ଅନ୍ଧାର ଗୋଡିଙ୍କୁ। ତେଣୁ ଏଇଭଳି ଗୋଟେ ଛଳ ଛଳ ସମର୍ପଣର ଉତ୍ସର୍ଗ ପୁଣି ଏଇ ବୟସର ଗୋଟେ ମାନେ ଲୋକ ତ ନୁହେଁ, ପିଲାଟି ପାଖରେ, ଇଏ ଏଇ ତ ହଉଛି ଆମ ସାହିତ୍ୟର ସୌନ୍ଦର୍ଯ୍ୟ। ତେଣୁ ବୀରେନ୍ଦ୍ରଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ବହିର ପୋଷ୍ଟମର୍ଟମ କାର୍ଯ୍ୟକ୍ରମକୁ। ଆଉ ବୀରେନ୍ଦ୍ରଙ୍କୁ ପ୍ରଶ୍ନ କରିବେ ଆମ ସମୟର ଆଉ ଜଣେ ଲୋକପ୍ରିୟ କବି, ତାଙ୍କର କବିତାକୁ ମଧ୍ୟ ସମସ୍ତେ ଭଲ ପାଆନ୍ତି, ପ୍ରଶଂସା କରନ୍ତି, ପୁଣ୍ୟଦୀପା ଖମାରୀ, ପୁଣ୍ୟଦୀପା ଦିଦି। ମୁଁ ଦିଦିଙ୍କୁ ଅନୁରୋଧ କରିବି ତାଙ୍କର ପ୍ରଶ୍ନ ସେ ବୀରେନ୍ଦ୍ରଙ୍କୁ କହିବେ। ଆଉ ବୀରେନ୍ଦ୍ର ଟିକେ ଆପଣଙ୍କର ଭିଡିଓ ଅଡିଓ ଉଭୟ ଅନ୍ କରିଦିଅନ୍ତୁ। ସମସ୍ତଙ୍କୁ ନମସ୍କାର। ଶୁଭୁଛି ନା ଅଂଶ ଭାଇ? ହଁ ଶୁଭୁଛି। ବର୍ତ୍ତମାନ ଦିଦି ପ୍ରଶ୍ନ କରିବେ। ହଁ। ଭିଡିଓ ଯଦି ଅନ୍ କରିପାରିବ ଭଲ ହୁଅନ୍ତା। ବୀରେନ୍ଦ୍ର ବାବୁ ଚନ୍ଦ୍ରବଦନଟି ଦେଖାନ୍ତୁ। ଟିକେ ବିରୁ ଭିଡିଓ ତ ଦିଶୁନି, ଦିଶୁନୁ। ମୁଁ ଶୁଣା ଯାଉଛି ସମସ୍ତଙ୍କୁ? ହଁ ଟିକେ ଶୁଣା ଯାଉଛି, ଟିକେ ବାହାରେ ଆସ ନା। ଠିକ ଅଛି, ଆମେ ଦୂର ଟିକେ ଭିଡିଓ କର। ଆଉ ନଏଜ୍ ହଁ ଠିକ ବେଶୀ ନଏଜ୍ ଆସୁଛି କି? ଚଳିବ ଚଳିବ। ଆମେ ସଂକ୍ଷିପ୍ତରେ କିଛି ପ୍ରଶ୍ନ ଅସୁବିଧା ନାହିଁ। ପୁଣ୍ୟ କୁହ ତମେ, କିଛି ଏବେ ଅସୁବିଧା ଶୁଣାଏ, ତେଣୁ ତ ମୁଁ ସାଧାରଣ ପ୍ରଶ୍ନଟେ କରିବି ଯେ ସମସ୍ତେ ସେୟା କୁହନ୍ତି ବୀରୁର ବୟସକୁ ଦେଖିଲେ ତା କବିତା ଖୁବ୍ ଚମତ୍କାର, ଏବଂ ତା କବିତାରେ ଜଣାପଡେ ସେ ବହୁତ ଅନୁଭବୀ, ଯଦିଓ ତା ବୟସ ସେତିକି ନୁହଁ ଅନୁଭବ କରିବାରେ। ଏବଂ ଏହା ବି ଯେ ସେ ଜୀବନକୁ ସରୋଜ ଭାବେ ଆପଣଙ୍କୁ ଧନ୍ୟବାଦ। ଏତେ ବଡ଼ ସୁନ୍ଦର ପ୍ରଶ୍ନ ଆସର ବିରୁ ବହୁତ ଯାର ଭଲ ଉତ୍ତର। ଲାଗୁଛି। ଆଉ ତାପରେ ଯିବି ପ୍ରଶ୍ନକୁ, ଦରଜରେ ଜୀବନ ନା ଜୀବନରେ ଦରଜ? ପ୍ରଥମ କଥା କହିବି, ମୁଁ ମୋର ମୁଖବନ୍ଧର ଶେଷ ଆଡକୁ ଲେଖିଛି ଯେ ଶେଷ ଷ୍ଟାଞ୍ଜାରେ ଯେ ଜୀବନରେ ଦରଜ ଥାଉ ବା ଦରଜରେ ଜୀବନରେ ଥାଉ, ଜୀବନରେ ମଣ୍ଡା ମଣ୍ଡା ପିଠାର ପୁରଠୁ ଭଏସ ଭଳି କଟିଗଲା। ଯନ୍ତ୍ରଣା ବା ନାହିଁ ସେଠି ଜୀବନ ନାହିଁ। ଆଉ ଯନ୍ତ୍ରଣାକୁ ଭୋଗି ପାରିଲେ ହିଁ ଜୀବନ ଯନ୍ତ୍ରଣା ବି ଜୀବନ ଲାଗେ। ଯଦି ଆମେ ଯନ୍ତ୍ରଣା ଆଉ ଦରଜକୁ ଠିକ ସେ ଭୋଗି ପାରିବା ବା ଯନ୍ତ୍ରଣା ଭିତରେ ବି ଯଦି ଜୀବନକୁ ଖୋଜି ପାରିବା, ତାହେଲେ ଯନ୍ତ୍ରଣା ବି ଆମକୁ ଜୀବନ ଲାଗେ। ତ ମୁଁ ପ୍ରତିଟି ପାଦରେ ଯନ୍ତ୍ରଣାକୁ ଭେଟେ, ଦରଜକୁ ଭୋଗେ, ଆଉ ତାରି ଭିତରୁ ଜୀବନକୁ ଉଖାରି ଜୀବନକୁ କାଢି ଆଣି ତାକୁ ଭୋଗେ, ଜୀବନକୁ ବି ଭୋଗେ ଯନ୍ତ୍ରଣା ଭିତରେ। ବାସ୍ ଏତିକି। ବହୁତ ବହୁତ ବଢିଆ। ସୁନ୍ଦର ଉତ୍ତର। ତାହେଲେ କଥା ଏଇଟା ଯେ ଜୀବନରେ ଯନ୍ତ୍ରଣା ଜୀବନ, ତାହେଲେ ଜୀବନରେ ପ୍ରେମ ଥାଏ। ଏବଂ ତେବେ ବୀରୁର ବୟସ ହିସାବରେ ପ୍ରଶ୍ନ ଟିକେ ଆଗକୁ ପଚାରି ଦଉଛି ଭବିଷ୍ୟତକୁ ଦେଖିକି, ତେବେ ଜୀବନ ଆଉ ଦରଜ ମଝିରେ ସେ ପ୍ରେମକୁ କୋଉଠି ରଖିବ? ଜୀବନ ଆଉ ଦରଜ, ଏ ଦୁଇଟା ଯାକ ମୋ ପାଇଁ ପ୍ରେମ। ଜୀବନ ବି ମୋ ପାଇଁ ଗୋଟେ ପ୍ରେମ,
ଦରଜ ବି ମୋ ପାଇଁ ଗୋଟେ ପ୍ରେମ। ମତେ ଗୋଟେ ପ୍ରଶ୍ନ ଥରେ ପଚାରିଥିଲେ ସରୋଜ ସାର୍ ଗୋଟେ ଆସରରେ ଯେ ବୀରେନ୍ଦ୍ର ପ୍ରେମକୁ ଉତ୍ତୀର୍ଣ୍ଣ ହେଇନି କାହିଁକି? ତ ମୁଁ ସେଇଠି କହିଥିଲି ଯେ ମୁଁ ପ୍ରେମକୁ ଉତ୍ତୀର୍ଣ୍ଣ ହେଇନି କିଏ କହିଲା, ମୁଁ ମୋ ବାପାଙ୍କୁ ଭଲ ପାଏ, ମୋ ବାପାଙ୍କୁ ପ୍ରେମ କରେ, ତେଣୁକରି ବାପା ମୋର ସବୁ କବିତାର ନାୟିକା ନାୟକ, ତେଣୁକରି ପ୍ରେମ କାହିଁ ପ୍ରେମ ଅଛି, ଏବେ ବି ମୋ ସହିତ ପ୍ରେମ ଅଛି। ତେଣୁ ମୁଁ ପ୍ରେମରେ ବି ଅଛି, ଦରଜରେ ବି ଅଛି, ଜୀବନରେ ବି ଅଛି, ମୁଁ ସବୁଠି ଅଛି। ବହୁତ ସୁନ୍ଦର। ଆଉ କିଛି ପ୍ରଶ୍ନ ଅଛି? ବିରୁ ତ ବୀରେନ୍ଦ୍ର ଟିକେ ଗୋଟେ ଜାଗାରେ ବସିଯାଅ, ଟିକେ କ୍ୟାମେରା ଆଉ ମୁହଁ ଗୋଟେ ଜାଗାରେ ଫିକ୍ସ କରିଦିଅ। ତମ କ୍ୟାମେରା ମୁହଁ ଦିଟାକ ଚାଲୁଛି। ମୁଁ ବି ଚାଲୁଛି ନା। ଆମେ ତ ସମସ୍ତେ ଜାଣିଛୁ ଯେ ବିରୁ କଥାରେ ମାହିର, ସେ କଥାକୁ ବହୁତ ଭଲସେ ବଦଳେଇ ଦିଏ। ଯଦିଓ ପ୍ରଶ୍ନର ଉତ୍ତରକୁ ସେ ବୁଲେଇ ବାଣ୍ଟିକି ଦେଇଛି, ଠିକ ଅଛି, ତା ପ୍ରଶ୍ନ ତାର ଉତ୍ତରକୁ ବି ସ୍ୱୀକାର କରାଗଲା। ତେବେ ବୀରେନ୍ଦ୍ରକୁ ମୁଁ ସବୁବେଳେ କୁହେ, ଏଇଟା ଭିଡ଼ିଓ ମାଧ୍ୟମରେ ତ ହେଇଛି, ଏଇଟା ଅଫିସିଆଲି କୁହାଯାଉଛି, ଯଦିଓ ଆମ ସମ୍ପର୍କ ଭାଇ ଭଉଣୀର ସମ୍ପର୍କ ଅତି ନିବିଡ଼ ଏବଂ ସେ ଅନେକ ସମୟରେ ଯେତେବେଳେ ବି ଲେଖେ ଶୁଣାଏ, ମୁଁ ତାକୁ ସବୁବେଳେ କୁହେ, ତା କବିତାକୁ ମୁଁ ସମାଲୋଚନା ବି ତା ସାମ୍ନାରେ କରିଛି, ତେବେ ସମାଲୋଚନାର କୌଣସି ଆବଶ୍ୟକତା ନାହିଁ। ଯଦିଓ ତେବେ ମୁଁ ତାକୁ ସବୁବେଳେ କୁହେ, ଭାଇ ତୋର କବିତାରେ ସବୁବେଳେ ମୁଁ ଦରଜ ଖୋଜୁଛି, ଦରଜରେ ପ୍ରେମ ଥାଏ, କିନ୍ତୁ ପ୍ରେମ ଏଇ ବୟସରେ ପ୍ରେମ ଯୋଉ ହିସାବରେ ଆସିବ, ଉତ୍ଫୁଲ୍ଲିତ ହେଇକି ଆସିବ, ହୁଏତ ପରିପକ୍ୱ ବୟସରେ ସେତିକି ଆସିବ କି ନାହିଁ ଜଣା ନାହିଁ। ତ ସମୟ ହିସାବରେ ପ୍ରେମକୁ ପ୍ରେମ ହିସାବରେ ଦେଖିବା ଭଲ। ଆଉ କବିତା ମାଧ୍ୟମରେ ଆମେ ଯଦି ଦରଜକୁ ପ୍ରେମ କହିବା କିଛି ଖରାପ ନୁହଁ, ପ୍ରେମକୁ ଦରଜ କହିବା କିଛି ଖରାପ ନୁହଁ, ଜୀବନକୁ ଦରଜ କହିବା କିଛି ଖରାପ ନୁହଁ। ଯଦିଓ ତେବେ ମୁଁ ତାକୁ ଏତିକି କହିବି, ତାର ପ୍ରତ୍ୟେକ କବିତାରେ ଆମେ ବୋଉ, ବାପା ଏବଂ ବାପାଙ୍କ କଷ୍ଟ ଦୁଃଖ ପାଉଛୁ। ତାର କବିତାରେ ଗୋଟେ ଗରିବଠୁ ଗରିବ ପରିବାରର ସୂକ୍ଷ୍ମାତୀତ ଅନୁଭବ ଆମେ ଆଣିପାରୁ ବା ବୁଝିପାରୁ। ତେବେ ବୀରେନ୍ଦ୍ରକୁ ମୁଁ କହିବି, ତା ନଜରରେ କ'ଣ ବାପାଙ୍କର ଚରିତ୍ର କେବଳ ସେଇ ନଖରୁ ବାହାରିଥିବା ମାଟି, କାନ୍ଧରେ ଝାଳ ବୁହା ଗାମୁଛା ଏବଂ ଗୋଟେ ଚଷା ଘର, ନା ବାପାଙ୍କର ପରିଚୟ ଏବଂ ବାପାଙ୍କର ପ୍ରକୃତ ଚରିତ୍ର ମାନେ ଭଲ ଯୋଉ ହିସାବରେ ବାପାଙ୍କୁ ଦେଖି, କ'ଣ ବାପା କ'ଣ ଖାଲି ସେଇ ଚାଷୀ, ସେଇ ଆପଣଙ୍କର ହେଇଗଲା ବାପାଙ୍କ ନଖର ମାଟି, ଝାଳ ଗନ୍ଧ, ଝାଳ ବାସ୍ନା, ଏଇ ସବୁରେ ସୀମିତ ହେଇପାରିବ? ନା ବାପାଙ୍କର ତାର ଯେତେ ବି ତାକୁ ବାପାଙ୍କ କବିତା ଲେଖିବ ବାପାଙ୍କୁ ନେଇକି, ଯଦିଓ ବାପାଙ୍କ କବିତା ବହୁତ ଭଲ ଲାଗେ, ବହୁତ ଛୁଏଁ, ତେବେ ବୋଉ ଆଉ ବାପାଙ୍କ ପାଇଁ ତା ମନରେ କେଉଁ ଅଲଗା ପ୍ରକାରର ଚରିତ୍ରଟା ସେ ନିଜେ ନେଇପାରିବ, ଆଉ ତା ଗୋଟେ କବିତାରେ ଭିନ୍ନ ଉଜ୍ଜଳ ବଦଳେଇ ପାରିବ। ଚରିତ୍ରାୟନ ସେ ହଁ, କରିକି ଲେଖିବାକୁ ପସନ୍ଦ କରିବେ କି, ବା ନିହାତି ସେମିତି କିଛି ନିହାତି ଲେଖି ନିହାତି ନାହାନ୍ତି? ନିହାତି ନିହାତି। ବିରୁ ମାନେ ମୋ ମତରେ କି ଆମେ ଯେତେବେଳେ ଆଗରେ କଥା ହଉଛେ, ଯୋଉ ଦିନ ଯିବୁ ସେ ଫଳ ଖାଇବୁ, ଯୋଉଠି ଯାହା ମିଳୁଛି। ପ୍ରଥମେ ମୁଁ କହୁଛି, ମୋ ବାପା ମୋ ଏଥିରେ ବା ମୋ ପରିବାର ମୋ ଏଥିରେ ମାନେ ଏମିତି ବ୍ୟଥିତ କରେ ତାଙ୍କର ସେଇ ଯୋଉ ଚିତ୍ର ଗୁଡାକ, ଯୋଉ ମାଟି ହେଲା, ଇଏ ହେଲା, ସଂଘର୍ଷ ହେଲା, ସେଇ ଜିନିଷରୁ ମୁଁ କାହିଁ ଆଜି ଯାଇ ଉତୁରିନି, କିମ୍ବା ଏତେ ଦିନ ହେଇଗଲାଣି ମୁଁ ସେ ସବୁ ନୂଆ ନୂଆ ଦାବିରେ ଦିଶେ, ନୂଆ ନୂଆ ଢଙ୍ଗରେ ଦିଶେ। ଆଜି ମତେ ଯଦି ସେଇ ମାଟି ଯଦି ଆଜି ମୂର୍ତ୍ତି ପରି ଦେଖାଯାଉଛି, କାଲି ମଧ୍ୟ ଶାଗ ପରି ଦେଖାଯାଉଛି, କିଛି ଅଲଗା ଅଲଗା ଭାବେ ଦେଖାଯାଉଛି। ମାନେ ମୋର ଦେଖିବାର ଦୃଷ୍ଟିଭଙ୍ଗୀଟା ଅଲଗା, କି ସେମାନଙ୍କ ଜୀବନଶୈଳୀଟା ଅଲଗା, ସେଇଟା ତ ମୁଁ ଆଜି ଯାଇ ନିଜେ ବି ମାନେ ନିର୍ଦ୍ଧାରଣ କରିପାରିନି। ତଥାପି ମୁଁ କାହିଁକି ସେଇଠୁ ଉତ୍ତରି ପାରିନି? ଗୋଟେ ଭଲ ପ୍ରଶ୍ନ ଯେ ମୁଁ କେବେ ବାପାଙ୍କୁ ନେଇ ଗୋଟେ ଅଲଗା ଇଏରେ ଲେଖିନି, ମୁଁ ସେଇଠି ହିଁ ଅଛି ଏପର୍ଯ୍ୟନ୍ତ, ମୁଁ ନିଜେ ବି ସ୍ୱୀକାର କରୁଛି। ହେଲେ ତଥାପି କାହିଁକି ମତେ ଲାଗୁଛି ଯେ ଏଯାଏଁ ସରିନି ସେ ସବୁ ଜିନିଷ। ଯଦି ସେ ସବୁ ଜିନିଷ ସରିଯିବ, ସେଇ ଜିନିଷକୁ ମୁଁ ଯଥେଷ୍ଟ ମାତ୍ରାରେ ଇଏ କରିପାରି, ବର୍ଣ୍ଣନା କରିପାରିବା, ଯେତେବେଳେ ଲାଗିବ ସେ ଜିନିଷ ଏମିତି ନାହିଁ ଯେ କବିତାଟା ନିଜସ୍ୱ ଢଙ୍ଗରେ କେତେବେଳେ କେମିତି ଆସିପାରେ। ତ ହୁଏତ ବୋଧେ ମତେ ଲାଗୁଛି ଯଥେଷ୍ଟ ହେଇନି, ସେଥିପାଇଁ ମୁଁ ସେଇଠି ହିଁ ଅଟକି ଯାଇଛି। ଆଉ ଦିନେ ନା ଦିନେ ବୋଧେ ଉତ୍ତୀର୍ଣ୍ଣ ହେବି ବା ନ ହେଇ ବି ପାରେ। ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ ବିରୁ। ଯଦି ଆଉ କିଏ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ହ୍ୟାଣ୍ଡ ରେଜ୍ କରିପାରନ୍ତୁ। ଆ ଭିତରେ ମୋର ବିରୁ ଆଉ ଗୋଟେ ଛୋଟିଆ ପ୍ରଶ୍ନ, ସତରେ ତମେ କବିତା ଲେଖିକି ବାସ୍ତବ ଜୀବନର ଯନ୍ତ୍ରଣାକୁ ତମେ ହାଲୁକା କରିଦେଇ ପାର? ଏମିତି ସତରେ ସମ୍ଭବ? କବିତାରେ ସତରେ ଏମିତି ଗୋଟେ ଶକ୍ତି ଅଛି ଯେ ସେ ବାସ୍ତବ ଜୀବନର ସଂଘର୍ଷ କଥା ସେଥିରେ ଲେଖିଦେଲେ ସେ ସଂଘର୍ଷଟା ଭୁଲି ହେଇଯାଇପାରେ, ହାଲୁକା ହେଇଯାଇପାରେ, ନା ସେଟା ବାରମ୍ବାର ମନେ ପଡି ଆହୁରି ଦୁଃଖ ଦିଏ? ପ୍ରଥମ କଥା ହଉଛି ଯେ
ବାହାରେ ମୁଁ ସବୁବେଳେ ହସୁଥାଏ, ଖେଳୁଥାଏ, ବୁଲୁଥାଏ। ମୋ ମୁହଁରୁ ମୁଁ କେବେ ହସ ହଜେଇବା ପାଇଁ ଚାହେଁନି, ମୁଁ ସବୁବେଳେ ହସୁଥାଏ। ମୁଁ ଛୋଟ କଥାରେ ବି ଜୋରରେ ହସେ। ଏଇଥିପାଇଁ ହସେ ଯେ ମୋ ପାଖରେ ହସିବାର ସମୟ ବହୁତ କମ୍। ମତେ ଲାଗେ ଯେ ମୁଁ ଏଇଠୁ ମୁକୁଳି ଗଲା ପରେ ନିର୍ଦ୍ଦିଷ୍ଟ ପରିବେଶକୁ ଗଲା ପରେ ମୁଁ ପୁଣି ଏକା। ଆଉ ଯେତେବେଳେ ମୁଁ ସେଇ ଜାଗାରୁ ବାହାରି ଆସେ ବା ଯେତେବେଳେ ମୁଁ ମାନେ ମେଳିରୁ ପଳେଇ ଆସେ, ଏକା ହେଇଯାଏ, ରୁମକୁ ପଳେଇ ଆସେ ବା ଘରକୁ ପଳାଏ ବା ଯୋଉଠି ବି ଥାଏ, ସେତେବେଳେ ମୁଁ ଏକା ହେଇଯାଏ, ଯେ ମୋ ପାଖରେ କେହି ବି ନଥାନ୍ତି। ସେତେବେଳେ ମୋ ପାଖରେ କବିତା ଥାଏ। ଆଉ ଯେତେବେଳେ ଯେତେବେଳେ ମତେ ଯେତେବେଳେ ଲାଗେ ଯେ ମାନେ ଏଇ ସବୁ ଜିନିଷ ମତେ ଓଜନିଆ ହେଇଗଲାଣି ବା ହେଇଗଲାଣି, ସେତେବେଳେ ମୁଁ କିଛି ଚେଷ୍ଟା କରେନି ଲେଖିବା ପାଇଁ, ଆପେ ଆପେ ଲେଖି ହେଇଯାଏ। ଇଭିନ୍ ଏମିତି ବି ହେଇଛି ଯେ ମାନେ ମତେ ଯୋଉ ଜିନିଷ ଗୁଡା ବ୍ୟତୀତ କରେ, ମୁଁ ଶୋଇପାରେନି ବା ଇଏ କରିପାରେନି, କାନ୍ଦ ଲାଗେ, କାନ୍ଦେ, ତାକୁ ମୁଁ ସାଙ୍ଗେ ସାଙ୍ଗେ ଡାଏରୀରେ ଲେଖିଦିଏ। ଆଉ ଡାଏରୀରେ ଲେଖି ସାରିଲା ପରେ ହିଁ ମତେ ନିଦ ହେଇଯାଏ। ତ ମୋ ପାଇଁ ଲେଖିବାଟା ଆଉ ମୋ ପାଇଁ ତାକୁ ମାନେ ମତେ ମୁଁ ବହୁତ ଏକ୍ସପ୍ରେସିବଲ, ମୁଁ ସବୁ ଜିନିଷ ଏକ୍ସପ୍ରେସ କରିଦିଏ ଅନ୍ୟମାନଙ୍କ ଆଗରେ। ମୋର ଯୋଉ ଇଏଟା ଯାହା ବି ମୋ ମନରେ ଥାଏ ମୁଁ କହିଦିଏ, ମୁଁ କିଛି ଲୁଚେଇକି ରଖିପାରେନି ପ୍ରଥମତଃ। ଯଦି ଗୋଟେ ଜିନିଷ ମୁଁ ମାନେ ଏକ୍ସପ୍ରେସ କରିପାରେନି, ସବୁ କଥା ତ ଆଉ କହିହବନି, ଯୋଉ କଥା ମୁଁ କହିପାରେନି ସେଇ କଥାକୁ ମୁଁ କବିତାରେ ଲେଖେ। ଆଉ କବିତା ମୋ ସହ ଚିରକାଳ ଏମିତି ଥାଉ। କବିତା ଅଛି ବୋଲି ହୁଏତ ମୁଁ ହସର ମାହୋଲ ଆସି ସାରିଲା ପରେ କବିତା ସହ ବଞ୍ଚି ପାରୁଛି। ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଗୋଟେ ପ୍ରଶ୍ନ ପଚାରି ପାରିବି କି? ନିଶ୍ଚୟ ପ୍ରଣୟ ଭାଇ, ନିଶ୍ଚିନ୍ତ ଆପଣ ପଚାରନ୍ତୁ। ସମସ୍ତଙ୍କୁ ନମସ୍କାର, ବୀରକୁ ଶ୍ରଦ୍ଧା। ତ କବିତାର କଥା ଅଛି ବୋଲି ମୁଁ ପଚାରୁଛି। ପ୍ରଶ୍ନଟି ହେଲା ଏଇଆ, ମୁଁ ଶୁଣି ଆସିଛି ଖାଲି ଆଖିରେ ଯାହା ବନ ଉପବନ, କବି ଆଖିରେ ତାହା ନନ୍ଦନକାନନ। ବାଃ। ତ ମୋ ପ୍ରଥମ ପ୍ରଶ୍ନ ହେଲା, ବୀରୁର କବିତାରେ ନନ୍ଦନକାନନ ବାସ୍ତବତା କେତେ? ଆଉ ବନ ଉପବନ ସାଧାରଣ ବନ ଦୁଃଖଟା ନନ୍ଦନବନ ଭିତରେ କେତେ ପ୍ରତିଶତ ଉପସ୍ଥିତି କଥା ପଚାରିଥିଲେ। ପ୍ରଥମ କଥା ହଉଛି ଯେ ଦୁଃଖ ବା ଦରଦ ବା ଗୋଟେ, ଆମେ ଯେକୌଣସି ଗୋଟେ ପ୍ଲଟ ନଉ ଯେବେ ଲେଖିବା ପାଇଁ, ଯେବେ ଆମକୁ ଗୋଟେ ଜିନିଷ ଷ୍ଟ୍ରଙ୍ଗଲି ପୁରା ସେ ଯୋଉ ଦୃଶ୍ୟଟାକୁ ଆମେ ଲେଖୁ, ଯାହା ବି ଲେଖୁ। ମୁଁ ଏବେ ଲେଖୁଥିଲି, ଏବେ କାଲି ଯୋଉ କବିତାଟି ପଢୁଥିଲି, ଯେ ଦର୍ଜି ବୋଲି ଗୋଟେ କବିତା, ରଫୁ ବୋଲି, ସେଇଟା ବହୁତ ସାଧାରଣ କଥା ଥିଲା। ସମସ୍ତେ ଦର୍ଜିକୁ ଦେଖିଛେ, ସମସ୍ତେ ଆମେ ତାର ରଫୁ ମାରିବାର ଜିନିଷଟାକୁ ଭେଟିଛେ ବା ଆମେ ଦେଖିଛେ ଯେ ଗୋଟେ ଦର୍ଜିଟା ଅଛି ମାନେ ଏଠି ସିଲେଇ ତ ନିଶ୍ଚୟ ହଉଥିବ, ଏଇଟା ଆମେ ସମସ୍ତେ ଜାଣିଛେ। କିନ୍ତୁ ସେ ଜିନିଷଟି ହଉଛି ଯେ ଯେତେବେଳେ ଗୋଟେ ଦର୍ଜି ବସୁଛି ବା ଯେତେବେଳେ ଗୋଟେ ଗୁପଚୁପ ବାଲା ଠିଆ ହେଇଛି ବା ଯେତେବେଳେ ଗୋଟେ ପାନ ବାଲା ଠିଆ ହେଇଛି, ଯିଏ ବି ଗୋଟେ ସାଧାରଣ ଲୋକଟେ ଛିଡା ହେଇକି ତାର ସେ କର୍ମ କରୁଛି, ତାର ଏଇ କର୍ମମୟ ଜୀବନ ଭିତରେ ସେ ଯେତେବେଳେ ତାକୁ ମାନେ କେହି ତ ଆମେ କେବେ ପଚାରିବାର ସୁଯୋଗ ପାଇନା ବା କେହି କେବେ କିଛି ପଚାରିବାର ସାହସ ବି ଆମେ କେବେ ଜୁଟାଉନୁ ଯେ ତମ ବ୍ୟକ୍ତିଗତ ଜୀବନ କେମିତି ଚାଲିଛି। କାହାର ବ୍ୟକ୍ତିଗତ ଜୀବନ ବି ଏମିତି ହଠାତ୍ ପଚରା ଯାଇ ନପାରେ। ତଥାପି କିଛି ଦିନ ମିଶିଗଲା ପରେ ଆମେ ବ୍ୟକ୍ତିଗତ ହେଇଯାଉ। ତ ସେମିତି ମୁଁ ଗୋଟେ ଲୋକକୁ ସେଦିନ ସେ ଆମର ସବୁଦିନ ହଷ୍ଟେଲରେ ତାକୁ ଆସନ୍ତି ସିଲେଇ କରିବା ପାଇଁ, ମୁଁ ତାଙ୍କୁ ପଚାରିଲି ଯେ ଏମିତି ଏମିତି କେମିତି କଣ ଜୀବନ। ତ ସିଏ ସେଇ କଥା କହିଲେ କି ମୁଁ ମୋ ଜୀବନରେ ଏଇଆ କରିଛି, ଆଉ ଏମିତି କି ଗୁଣ୍ଠେ ଜମି ପାଇଁ ବି ଆମ ଭାଇ ଭାଇ ଭିତରେ ମାଡ, ଏବେ ବି ତଥାପି ମୋ ଭାଇ ପାଖରେ ଅଛି। ତ ସେଇ ଜିନିଷ ଯେ ଗୋଟେ ସାଧାରଣ କଥା ଏଇଟା, ତାକୁ କେବଳ ଗୋଟେ କବିଟେ ହିଁ ଗୋଟେ ଅନ୍ୟ ଦୃଷ୍ଟିରେ ଦେଖିପାରେ। ଏଇଟା ଯଦି ଗୋଟେ ଲୋକକୁ ବା ଜଣେ ଅଣସାହିତ୍ୟିକ ବା ଯିଏ ସାହିତ୍ୟରେ ନାହିଁ ଟୋଟାଲ, ତାକୁ ଯଦି ଏଇ କଥାଟା କୁହାଯିବ, ସେ କହିବ ଆହା କି ଦୁଃଖ କଥା, ଲୋକଟା ଆଦৌ ବୁଝିଲାନି ତ କଥା। କିନ୍ତୁ ଯେତେବେଳେ ଆମେ ମାନେ ବା ଗୋଟେ କବି ଯେତେବେଳେ ସେ ଜିନିଷଟିକୁ ଦେଖେ, ତ ସିଏ ସେତେବେଳେ ସେ ଜିନିଷଟିକୁ କଣ କରେ ନା କାବ୍ୟିକ ଦୃଷ୍ଟିରେ ବା ତାର କାବ୍ୟିକ ସତ୍ତାରେ ସେ ତାକୁ ପରିପ୍ରକାଶ କରେ। ଆଉ ସେଇଟା ଅଟୋମେଟିକ ଆସିଯାଏ ବୋଲି ମୁଁ ଭାବେ। ମୁଁ ଆଜି ଯାଏଁ ଯାହା ବି ଲେଖିଛି ମୋର ଆପେ ଆପେ ଉତୁରି ଆସେ, ମୁଁ କେବେ ବସିକି ଚେଷ୍ଟା କରି ତାକୁ ଲେଖିନି। ତ ମୋ ପାଇଁ ନନ୍ଦନବନ ଆଉ ଉପବନ, ମାନେ ଉପବନଟାକୁ ମୁଁ ନନ୍ଦନବନ କରିବା ପାଇଁ ଚେଷ୍ଟା କରିଛି। ଆଉ କେତେ ମାତ୍ରାରେ କରିଛି କଣ ସେଟା ଆପଣ ମାନେ ବା ପ୍ରଣୟ ହିଁ ଜାଣିଥିବେ, ଯେହେତୁ ସେ ପଢିଛନ୍ତି ମତେ। ଆଉ ଦ୍ୱିତୀୟ ପ୍ରଶ୍ନଟା କଣ ଥିଲା?
ଦ୍ୱିତୀୟ ପ୍ରଶ୍ନ ଥିଲା ଯେ ମାନେ ପ୍ରତ୍ୟେକ ଦୁଃଖ ଗୋଟେ ପ୍ରାର୍ଥନା। ଆମେ ଆମର ହଁ ମାନେ ପରମ୍ପରା ରହି ଆସିଛି କଥା। ତ ତୁମେ ଲେଖିଥିବା ଯୋଉ ଦରଜ ଶୁଭୁନି ଦୁଃଖକୁ ପ୍ରଣୟ ଯୋଉ ଭାଇ। ଲେଖିଛ, ହଁ ତୁମେ ଯୋଉ ଦୁଃଖ ଦରଜ କଥା ଲେଖିଛ ଆଜ୍ଞା ସେଟା ପ୍ରାର୍ଥନା ହବା ଠାରୁ କେତେ ଦୂରରେ ଅଛି? ମାନେ ଯେମିତି କି ସାରଳା ଦାସ ଗୋଟେ କୋଉ ଜାଗାରେ ଲେଖିଛନ୍ତି, ବନ୍ଧୁ ମୋର ଦିନ ବନ୍ଧୁ ଯେଣୁ ଦୁଃଖୀଟିଏ ମୁଁ ଦରଜ ମୋ ବେଉସା। ତାଙ୍କ ହ୍ୟାଲୋ ହ୍ୟାଲୋ ଜଣାଣରେ କୋଉଠି ଗୋଟେ ଲେଖିଛନ୍ତି। ତ ମୋ କହିବା ହ୍ୟାଲୋ। କଥା, ତୁମେ ଯୋଉ ଦରଜର କଥା କହୁଛ, ଶୁଭୁଛି ମୋ କଥା? ହୁଁ ତୁମେ ଯୋଉ ଦରଜର ଦରଟି ଲେଖିଛ, ସେ ଦରଜ ହଁ ବା ସେ ଦୁଃଖ ସବୁ ପଦ୍ମ ଫୁଲଠୁ କେତେ ଦୂରରେ? ଆଚ୍ଛା। ନା କେବେ ମାନେ ଦୁଃଖଟା ପଦ୍ମ ଫୁଲ ହେଇପାରିଛି ତ? ପ୍ରାର୍ଥନା ହେଇପାରିଛି ତ? ଜଣାଣ ହେଇପାରିଛି ତ? ମତେ ଠିକ ସେ ଶୁଭୁନି, ଆକ୍ଚୁଆଲି ମୁଁ ଟିକେ କାଟିକି ଲଗାଉଛି। ଦେଖିବା ଗୋଟେ ମିନିଟ ଅପେକ୍ଷା କରିବା ବିରୁକୁ, ତାର 5 ମିନିଟ ସରିଯିବ। ଆପଣ ଯଦି ଦରଟି ଯୋଉମାନେ ପଢିଥିବେ ତ ନିଶ୍ଚିନ୍ତ ଭଲ ପାଇଥିବେ। ଏଇ ବହିର ପ୍ରଚ୍ଛଦରେ 2ଟି ଧାଡି ଅଛି, କବିତାର ଧାଡି, ମୁଁ ଆପଣ ମାନଙ୍କୁ ଶୁଣାଉଛି। 50 ହଁ ଟଙ୍କା କମିଗଲେ, ବିରୁ ଆସିଗଲ ନା? ହଁ ଆସିଗଲେ ଆସିଗଲେ। ହଁ ହଁ ହଁ। କୁହ କଣ ତ କହୁଥିଲ କୁହ। ପ୍ରଣୟ ଭାଇଙ୍କର ପ୍ରଶ୍ନ ହଁ ହେଲା ଯେ ତମେ ଯୋଉ ଦରଜର କଥା ଲେଖୁଛ, ଯେମିତି କି ମାନେ ଆମ ପାଇଁ ଆମର ସବୁ ଦୁଃଖ ଗୋଟେ ଗୋଟେ ପ୍ରାର୍ଥନା ଭଳି ହୁଁ ବା ଜଣାଣ ଭଳି, କାହିଁକିନା ଭଗବାନଙ୍କୁ ଜଣାଉ। ତେଣୁ ତମେ ଯୋଉ ଦରଜର ଦରଟି ଯୋଉ ଲେଖିଛ ସବୁ ଦରଜ ମାନଙ୍କୁ, ସେ ପଦ୍ମ ହୁଁ ଫୁଲ ଠାରୁ କେତେ ଦୂରରେ, ବା ସେ ସବୁକୁ ତମେ ଗୋଟେ ପ୍ରାର୍ଥନା ବା ଜଣାଣ ଭାବରେ ତା ସହିତ କେମିତି ରିଲେଟ କରୁଛ? ହଁ ପ୍ରଥମ କଥା ହେଲା ଯେ ହଁ ଦୁଃଖ ନଥିଲେ ହୁଏତ ବୋଧେ ପ୍ରାର୍ଥନା ନଥାନ୍ତା। ସୁଖରେ କଣ କିଛି ପ୍ରାର୍ଥନା ଅଛି? ହଁ ହଁ ହଁ। କିଛି ପ୍ରାର୍ଥନା ବୋଧେ ମୋ ଜାଣିବାରେ, କେବଳ ମୋ ଜାଣିବାରେ ଯେ ଜଣେ ଦୁଃଖରେ ଥିଲେ ହିଁ ବୋଧେ ପ୍ରାର୍ଥନା ଗାଏ ବୋଧେ। ସୁଖରେ ବହୁତ କମ ଥାଇପାରେ, ମେ ବି, ମୁଁ ତ ଜାଣିନି, ମୋର ସ୍ୱଳ୍ପ ପରିଧିର ଜ୍ଞାନ। ତଥାପି ମତେ ଲାଗୁଛି ଯେ ଦୁଃଖରେ ଥିଲେ ହିଁ ଜଣେ ସବୁବେଳେ ହାତ ଟେକି ଦିଏ ବା ହାତ ଯୋଡି ଦିଏ। ଦୁଃଖ ଯେତେବେଳେ ଅଧିକ ହୁଏ, ଆମେ ସେତେବେଳେ ହିଁ ପ୍ରାର୍ଥନା ମନସ୍କ ହଉ ବୋଲି ମୋ ଧାରଣା। ନା ନା ବିରୁ, ବିରୁ ପ୍ରଶ୍ନ ଟା ବୁଝି ପାରିଲନି। ମୁଁ ମାନୁଛି ଦୁଃଖ ଦରଜ କହୁଛି, ହୁଁ ପ୍ରାର୍ଥନା ହଁ ହବା ତମ ଠାରୁ କେତେ ଦୂରରେ, ନା ପ୍ରାର୍ଥନା ହେଇସାରିଛି? କୋଉଟା ଦୁଃଖଟା? ହୁଁ। ଦୁଃଖଟା ପ୍ରାର୍ଥନା ହେବାରୁ କେତେ ଦୂରରେ, ନା ପ୍ରାର୍ଥନା ହେଇସାରିଛି, ଏଇଟା ତ ପ୍ରଶ୍ନ। ହଁ ହଁ। ହଁ ନାଇଁ, ଦୁଃଖ ସେତେବେଳେ ପ୍ରାର୍ଥନା ହୁଏ ଯେତେବେଳେ ଆମେ ଦୁଃଖ ସହ ଯୁଝି ଯୁଝି ମାନେ ଦୁଃଖକୁ ଆମକୁ ତ ଲାଗେ ଯେ ହଁ ମୁଁ ମାନେ ସବୁ ଦୁଃଖରୁ ଉଦ୍ଧାର ପାଇଗଲା ପରେ ବୋଧହୁଏ ସେ ସବୁ ପ୍ରାର୍ଥନା ହୋଇଯାଏ। କିନ୍ତୁ ଦୁଃଖରେ ଥିବା ପର୍ଯ୍ୟନ୍ତ, ଦୁଃଖ ସରୁନଥିବା ପର୍ଯ୍ୟନ୍ତ ଆମର ଗୋଟେ ଆସ୍ଥା ଥାଏ। ଆଉ ଆମେ ଯୋଉ ପର୍ଯ୍ୟନ୍ତ ଦୁଃଖ ସରିନି, ଆମେ ସେ ପର୍ଯ୍ୟନ୍ତ ହିଁ ପ୍ରାର୍ଥନା କରୁଥାଉ। ତେଣୁ ଦୁଃଖ ସେତେବେଳେ ପ୍ରାର୍ଥନାରେ ପରିଣତ ହବ ଯେତେବେଳେ ଦୁଃଖରୁ ଆମେ ଉତ୍ତୀର୍ଣ୍ଣ ହେଇଯିବା ବୋଲି ମୁଁ ଭାବେ। କିନ୍ତୁ ମଣିଷ ଯୋଉ ପର୍ଯ୍ୟନ୍ତ ଅଛି, ସେ ପର୍ଯ୍ୟନ୍ତ ଦୁଃଖ ସରିବନି। ତ ଦୁଃଖ ସବୁ ସେମିତି, ଦୁଃଖ ହିଁ ସେମିତି ଥିବ, ଆଉ ପ୍ରାର୍ଥନା ବି ସେମିତି ଥିବ ବୋଲି ମୋର ଆଶା। ଆଉ ଗୋଟେ କଥା, ଗୋଟେ ବଢିଆ ଲାଇନ ତ ଥିଲା ଯେ ଦୁନିଆରେ କେତେ ଦୁଃଖ ଅଛି, ତାଠୁ ମୋ ଦୁଃଖ ତ କେତେ କମ୍। ତେଣୁକରି ଦୁଃଖ ତ ସମସ୍ତଙ୍କର ଅଛି, ମୋର ବି ଅଛି। ହେଲେ କିଏ କୋଉ ଭାଗରେ ଦେଖୁଛି ବା କିଏ କୋଉ ଭାଗରେ ନିଭଉଛି, ଆଉ ତା ହିଁ ଫରକ। ହୁଏତ ମତେ ଧନ୍ୟବାଦ ଲାଗୁଛି ମୁଁ ବିରୁ। କହିପାରୁଛି। ହଁ ଠିକ ଅଛି ମୁଁ ଠିକ ଅଛି। ମୁଁ ଶେଷରେ ଗୋଟେ କଥା ଖାଲି କହିବାକୁ ଚାହୁଁଛି। ଯେହେତୁ ସମୟ ଅନେକ ହେଇଗଲାଣି, ଆଉ ବୀରେନ୍ଦ୍ରକୁ ଆଗାମୀ ଅନେକ ସାହିତ୍ୟ କ୍ଷେତ୍ରରେ ଅନେକ ଶୁଭେଚ୍ଛା, ଅନେକ ଆଗକୁ ବଢୁ, ଏବଂ ଆଶା କରେ ତାର ଶୁଭକାଂକ୍ଷୀ ହିସାବରେ ଆଶା କରେ କି ତାର, ଯେହେତୁ ଆମେ ଜାଣୁ ଯେ ଜଣେ କବି, ଜଣେ ସାହିତ୍ୟିକ ପାଖରେ ତା କଲମରେ ଏତେ ତାକତ ଥାଏ ଯେ ସେ ପାଣିରେ ବି ନିଆଁ ଲଗାଇ ପାରେ। ଏବଂ ସିଏ କାଶ୍ମୀରକୁ ନ ଦେଖି କାଶ୍ମୀର ବିଷୟରେ ବି ଲେଖିପାରେ, କେବଳ ଅନୁଭବ କରିବାର ଥାଏ, ମାଧ୍ୟମ ଥାଏ। ତେଣୁ ଜଣେ ଭୋକ ବିଷୟରେ, ଭୋକରେ ନ ରହି ମଧ୍ୟ ଭୋକ ବିଷୟରେ ଲେଖିପାରେ, ପ୍ରେମରେ ନ ରହି ମଧ୍ୟ ପ୍ରେମ ବିଷୟରେ ଲେଖିପାରେ। ତେବେ ମୁଁ ଆଶା କରେ ତାର ଆଗାମୀ କଲମ ଯେତେବେଳେ ବି ସେ ଯାହା ଲେଖିବ, ସେ ନିହାତି କିଛି ଗୋଟେ ନୂଆ ପଣ ଆଣୁ, ସ୍ୱାଦ ଆଣୁ, ଏବଂ ଦରଜକୁ ଦରଜରେ ନିଭଉ, କିନ୍ତୁ ଦରଜଟା ଟିକେ ହାଲକା ମିଠା ଲାଗୁ। ଆଉ ଏତିକି ମୁଁ ତାକୁ କହିବି। ତା ବହିଟା ଖୁବ୍ ସୁନ୍ଦର, ସମସ୍ତଙ୍କର ପାଠ ଯୋଗ୍ୟ, ଏତିକି ମୋ ଶୁଭେଚ୍ଛା। ଆଉ ଆଶା କରୁଛି ମୁଁ ମୋ ଏବେ ତରଫରୁ କହିପାରିବିନି, କାହିଁକି ନା
ମୁଁ ଯିବି ଏବେ ବାହାରିବି ପୁଣି ଭବାନୀପାଟଣା, ତେଣୁ ମୁଁ ଠିକ ସମସ୍ତଙ୍କ ଅଛି ଠିକ ସହିତ ଅଛି। ଜଡ଼ିତ ହେଲି, ଖୁବ୍ ବହୁତ ଖୁସି ବହୁତ ଲାଗିଲା। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆଶା ପୁଣ୍ୟଦୀପ କରେ ଦିଦି। ମୁଁ ଏମିତି ଭାବରେ ସମସ୍ତଙ୍କ ସାଙ୍ଗରେ ଟିକେ ଟିକେ ଭେଟ ହଉଥିବି ମଝିରେ ମଝିରେ। ଆଉ ଠିକ ଅଛି। ସମସ୍ତଙ୍କୁ ଭଲ ପାଇବା, ସ୍ନେହ ଏବଂ ପ୍ରଣାମ। ରହିଲି। ନିହାତି ନିହାତି ପୁଣ୍ୟଦୀପା, ଆମେ ପୁଣି ଆଉଥରେ ତମଠୁ ଶୁଣିବାକୁ ଚାହିଁବୁ ଆଉ ପୁଣି ଆମେ ତମ ସହିତ ଭେଟ ହବୁ ଖୁବ ଶୀଘ୍ର। ତ ମୁଁ ଭାବୁଛି ପ୍ରଣୟ ଭାଇ ଆପଣ ଉତ୍ତରରେ ଯେତିକି ମତେ ସନ୍ତୁଷ୍ଟ ହେଇଥିବେ, ନହେଲେ ହଁ ଆପଣ ହଁ ନିଶ୍ଚୟ ନିଶ୍ଚୟ, ସିଏ ମୋ ସାନ ଭାଇ, ତ ସେମିତି ଆପଣ ହିଁ କିଛି ଆପଣ ନାହିଁ। ପ୍ରଶ୍ନ ବୀରେନ୍ଦ୍ର ଉତ୍ତର ବହୁତ ନିଷ୍କର୍ଷ ଗୋଟେ ବାକ୍ୟରେ କହିଦିଅନ୍ତୁ। ଆପଣ ଉତ୍ତରର ନିଷ୍କର୍ଷ ଆପଣ ନିଜେ ହିଁ ଗୋଟେ ନା ନା ବାକ୍ୟରେ ମୁଁ କହିଦିଅନ୍ତୁ। ପାଇଲି ମୁଁ ଉତ୍ତର ବୀରେନ୍ଦ୍ର ପାଖରୁ ଯାହା ଆଶା କରିଥିଲି ପାଇଲି। ଆଉ ଆଜ୍ଞା ବାକି ରହିଲା ଆଉ ଆ, ବୈଶିଷ୍ଟ୍ୟ ତରଫରୁ ଆମକୁ ଟିକେ ଅନୁରୋଧ ରହିଲା, ପ୍ରଣୟ ସୁଧା ଆମ ସହିତ ଟିକେ ଯୋଡି ହେଇକି ରୁହନ୍ତୁ ଏବଂ କାଠଗଡାରେ ଏମିତି ଅପର ପକ୍ଷର ଓକିଲ ହେଇକି ଟିକେ ପ୍ରଶ୍ନ ପଚାରିବେ, ଆମକୁ ଭଲ ଲାଗିବ। ବହୁତ ବହୁତ ଧନ୍ୟବାଦ। ତ ନା ମୁଁ ବୀରେନ୍ଦ୍ରକୁ ଶୁଭେଚ୍ଛା ଦବା ପାଇଁ ଚାହୁଁଛି। ଆଜ୍ଞା ଆଉ ସେ ଜଣେ ଚମତ୍କାର କବି। ଆଉ ଇଏ ପ୍ରଶ୍ନ ବି ମୁଁ ଯୋଉ ପଚାରିଥିଲି, ମୁଁ ଏବେ ବି ସ୍ୱୀକାର କରୁଛି ଯେ ମୁଁ ଜାଣି ଶୁଣି ଏଥିପାଇଁ ପଚାରିଥିଲି, କାହିଁକିନା ତା ବହି ମୁଁ ସମ୍ପୂର୍ଣ୍ଣ ପଢିଛି। ସିଏ ଦୁଃଖ କଥା ଯେତିକି ଲେଖିଛି, ଆଉ ଗୋଟେ ସୃଜନଶୀଳ ବ୍ୟକ୍ତି ହିସାବରେ ଦୁଃଖକୁ ଫୁଟବଲ କରି ଗୋଇଠା ମାରିବା ଶିଖିବା ବି ତାର ଆବଶ୍ୟକ। ମାନେ ମୁଁ ଯୋଉ କହିଲି ଦୁଃଖକୁ ପ୍ରାର୍ଥନା କରିକି ଶୂନ୍ୟକୁ ଟେକିଦବା ବି ତାର ଦାୟିତ୍ୱ। ଆଉ ଯୋଉ ଜିନିଷଟି ମତେ ଚମତ୍କାର କବିତା ଲେଖିଛି ସେ, କିନ୍ତୁ ଏଇ ଯୋଉ ଦୁଃଖକୁ ଭୁଲି ଯାଇ ଆଗକୁ ସେଥିରେ ତାର କଷ୍ଟ ଦିଶିଲା, ଦୁଃଖ ଦିଶିଲା, ବହୁତ ବଢିଆ ବଢିଆ ସାମାଜିକ ଚିତ୍ର ସେ ଆଙ୍କିଛି। କିନ୍ତୁ କବି ଆଗାମୀ ଦିନରେ ସେ ଦୁଃଖକୁ କେତେ ଦୂର ସଜେଇବେ ତାର ଆଭାସ ଦବା ପାଇଁ ମୁଁ ଏ ପ୍ରଶ୍ନଟି ପଚାରିଥିଲି। ବାଃ, ବହୁତ ସୁନ୍ଦର, ବହୁତ ଚମତ୍କାର। ମୌସୁମୀ ଆଉ ବାପା କାଲି ସୁମିତ ଆଜ୍ଞା ଭାଇ କାଲି ତାର ଦର୍ଜି କବିତା ବି ମୁଁ ଶୁଣିଛି, ବହୁତ ଚମତ୍କାର ଆଙ୍କିପାରେ ସେ। ମଣିଷର ଜୀବନର ଦୁଃଖ ତାକୁ ବହୁତ ସୁନ୍ଦର ଢଙ୍ଗରେ ସେ ଆଙ୍କିପାରେ। ତମ ବହୁତ ପ୍ରଶ୍ନ ବହୁତ ତା ପାଇଁ ଗୋଟେ ସମ୍ଭାବନା ହଉ। ଅନେକ ଅନେକ ଶୁଭେଚ୍ଛା। ବହୁତ ଧନ୍ୟବାଦ ବହୁତ ପ୍ରଣୟ ଭାଇ, ଧନ୍ୟବାଦ ଭାଇ। ବହୁତ ଆଜ୍ଞା ଭଲ ପ୍ରଶ୍ନ। ଆଉ ସୁମିତ ଭାଇ ଆଉ ମୌସୁମୀ ଅପା ଯେହେତୁ ହ୍ୟାଣ୍ଡ ରେଜ କରିଥିଲେ, ଯଦି ତାଙ୍କ ପ୍ରଶ୍ନ ପ୍ରତ୍ୟୁତ୍ତର ପଚାରିବାକୁ ଚାହୁଁଛନ୍ତି ଟିକେ ଶୀଘ୍ର। ଆଜ୍ଞା ନା ମୁଁ ଆଉ ପଚାରିବି କଣ, ମୁଁ ପାଇସାରିଲିଣି ଉତ୍ତର ପାଖାପାଖି। ମୁଁ ଖାଲି ଏତିକି ବୀରକୁ ଶୁଭେଚ୍ଛା ଦେବି। ଆଉ ତାରି ଧାଡିରେ ସିଏ ଗୋଟେ ଲେଖିଛି କି ବୀରୁ ରୋଜ ଆଙ୍କୁଛି କପାଳରେ ନୂଆ ଭାଗ୍ୟ ରେଖା। ତ ମୁଁ ସେଇଥିରେ କହୁଛି ତାକୁ, ଯଦି ସେ ନିଜେ ହିଁ ଆଙ୍କୁଛି ତା ଭାଗ୍ୟ ରେଖା, ତାହେଲେ ହସର ରେଖାଟିଏ ସେ ଆଙ୍କୁଥାଉ। ତା ପରପୃଷ୍ଠାରେ ଆଉ ପୁଣି ଥରେ ସେଇ ପୁରୁଣା ଭାଗ୍ୟରେଖା ନ ଗଜରୁ ନୂଆ ଭାଗ୍ୟରେଖାଟେ ଗଜରୁ। ଆଉ ଆଉ ଗୋଟେ ପ୍ରଶ୍ନ, ଛୋଟିଆ ପ୍ରଶ୍ନଟେ, ଏଇଆ ବୀରୁ ଏମିତି କୋଉଠି ଭାବୁନି ତ କି ଏଇଆକୁ ଡେଉଁରିଆ କରିକି କବିତାର ଦରିଆ ପାର କରି ଯିବା ପାଇଁ? ବୀରୁ କୁହ। ହଁ ବାଃ ବାଃ ବଢିଆ ସୁମିତ। ବଢିଆ ପ୍ରଶ୍ନ, ବହୁତ ସୁନ୍ଦର ପ୍ରଶ୍ନ ଏଇଟା। ଯେ ୟାକୁ ଡେଉଁରିଆ କରିକି କବିତାର ଦରିଆ ପାରି ହେବା କଥା, ମୁଁ ତ ଏଯାଏଁ ବି ଏ କଥା ଭାବିନଥିଲି। ଭାଇ କହିଲାଠୁ ମୋ ମୁଣ୍ଡରେ ପଶିଲା ଯେ ପ୍ରଥମ କଥା ହଉଛି କି ମୁଁ ପ୍ରଥମେ ବହୁତ ଲେଖୁଥିଲି ଦୁଃଖ କବିତା, ତାପରେ ମତେ ଅନ୍ୟମାନେ ସୁବ୍ରତ ହେରିକା ବହୁତ ଜଣ କହିଛନ୍ତି। ମୁଁ କିଛି ମାତ୍ରାରେ ପ୍ରେମ କବିତା ବି ଲେଖିଛି, ଅନ୍ୟ କବିତା ବି ଲେଖିଛି। କେବଳ ଦୁଃଖକୁ ନେଇ ଦୁଃଖ ଭାଗରେ ହେଇପାରେନି। କିନ୍ତୁ ସତ କଥା ହେଲା ଯେ ମୁଁ କାହିଁକି କେଜାଣି ଦୁଃଖକୁ ପଢିପାରେ, ସହଜରେ ଦୁଃଖକୁ ଆଙ୍କିପାରେ। ଆଉ ଅନ୍ୟ ସବୁଥିରେ ଟିକେ ଜଟିଳ ଲାଗେ, ବା ମୁଁ ଟିକେ କାହିଁକି ସହଜ ହେଇପାରେନି, ଅସହଜ ମନେ ହୁଏ। ଆଉ ମୁଁ ଆକୁ କେବେ ଡେଉଁରିଆ ବୀରୁ ତୁମେ ଟିକେ କଟିଗଲ ଏଇ ସବୁ ପୁଣି। ଜିନିଷକୁ ନେଇ, ସୃଜନଶୀଳତାକୁ ନେଇ ସମୟ କେତେ ଦୂର ଦଉଛି। ସମୟ କହିବ କେତେ ବାଟ ଅଛି, ବା ଦୁଃଖରେ ବଞ୍ଚୁଛି କି ପୁଣି କେବେ ମୁଁ ଗିଅର ଅପ୍ କରିବି, ତା ସମୟ ହିଁ କହିବ। ଧନ୍ୟବାଦ। ଠିକ, ବହୁତ ବହୁତ ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ ବୀରୁ, ତୁମକୁ ଅଶେଷ ଶୁଭେଚ୍ଛା। ବହୁତ ମୁଁ ଆଗକୁ ଯାଅ। ଭାବୁଛି ଏଇ ମାଧ୍ୟମରେ ଆପଣ ସମସ୍ତ ବୀରୁଙ୍କ ବାବଦରେ ସବୁ କଥା ଆମେ ପ୍ରାୟ ଉଣା ଅଧିକି ସମସ୍ତେ ପରିଚିତ ହେଇଯାଇଛେ। ମୁଁ ଯୋଉ ଦୁଇ ଧାଡି କଥା କହୁ ତାଙ୍କ ବହିର ପ୍ରଚ୍ଛଦରେ ଲେଖା ଅଛି, 50 ଟଙ୍କା କମିଗଲେ ବୋଉ ହାତରୁ ଫେରିବାଲା ଟାଣି ନିଏ ବୋଉର ମନ ପସନ୍ଦର ଶାଢୀ। ଆଉ ଗୋଟେ ଧାଡି ଏମିତି ଲେଖା ଅଛି, 15 ବର୍ଷ ଯାଏ ବି ଭଉଣୀ କାନରେ ଫୁଟି ନଥିଲା ସୁନା ଫୁଲଟିଏ। ତେଣୁ ଏମିତି ଅନେକ ଧାଡି ସବୁ ଯାହା ଅଚାନକ ଆପଣଙ୍କୁ ଏମିତି ଆପଣ ଯଦି ପଢିବା ପାଇଁ ଚାହାନ୍ତି, ତାହେଲେ ଦରଜର ଦରଟି ଆପଣ ନିଶ୍ଚିନ୍ତ ସଂଗ୍ରହ ସାବାସୀ ଦିଅନ୍ତୁ।
ଆଉ ସୁମିତ ଭାଇ ଯୋଉ କଥା କହୁଥିଲେ ଯେ ଆଉ ପୁଣ୍ୟଦୀପା ଦିଦି ବି ସେଇ କଥା କହିସାରିଛନ୍ତି ସମସ୍ତେ ତାଙ୍କ ଦୁଃଖ କବିତାକୁ ଭଲ ପାଇଛନ୍ତି କିନ୍ତୁ ଟିକେ ଟିକେ ସନ୍ଦେହ କରିଛନ୍ତି ବା ଟିକେ ଟିକେ ଭାବିଛନ୍ତି ସବୁବେଳେ କାହିଁକି ଦୁଃଖ ମୁଁ ଭାବୁଛି ଖୁବ ଆମ ସମସ୍ତଙ୍କର ଶୁଭେଚ୍ଛାରୁ ନିକଟ ଭବିଷ୍ୟତରେ ବୀରୁଙ୍କର ମାନେ ନିଯୁକ୍ତି ସୁରୁଖୁରୁରେ ହେଇଯାଉ ଆଉ ତାଙ୍କ ଜୀବନରେ ଏଇ ଦୁଃଖକୁ ଲିଭେଇକି ସୁଖର ନୂଆ ଫୁଲ ଫୁଟୁ ଦୁଃଖକୁ ଯେମିତି ସେ ଆଙ୍କିଛନ୍ତି ସୁଖର ସୌନ୍ଦର୍ଯ୍ୟକୁ ବି ସେ ସେମିତି ଆଙ୍କିବାରେ ସଫଳ ହୁଅନ୍ତୁ। ଆଉ ଗୋଟେ କଥା ପୁଣ୍ୟଦୀପା ଦିଦି ଯୋଉ କହୁଥିଲେ ଯେ ପରିପକ୍ୱ ବୟସରେ ହେଲେ ଆଉ ଆସିବନି ବୀରୁ ଏବେ କାହିଁ ଏତେ ପ୍ରେମ କବିତା ଲେଖନି ମୁଁ ଭାବୁଛି ମୁଁ ଯେତିକି ବୀରୁକୁ ବ୍ୟକ୍ତିଗତ ଭାବରେ ଜାଣିଛି ପରିପକ୍ୱ ବୟସରେ ବୀରୁ ଅଧିକ ପ୍ରେମ ମନସ୍କ ହେଇଯିବ ସମସ୍ତଙ୍କୁ ଅତିକ୍ରମ କରିଯିବ ଯଦି ଏବେ ବି ନ ହେଇଛି। ବହୁତ ବହୁତ ଧନ୍ୟବାଦ ବୀରୁ ଦରଜର ଦରଟି ଆପଣ ମାନେ ସମସ୍ତେ ସଂଗ୍ରହ କରନ୍ତୁ ପଢନ୍ତୁ ଆଉ କେମିତି ଲାଗିଲା ଅନ୍ୟମାନଙ୍କୁ ବି ଜଣାନ୍ତୁ ଉତ୍ସାହିତ କରନ୍ତୁ ବୀରୁଙ୍କୁ ତ ନିଶ୍ଚିନ୍ତ ଜଣାନ୍ତୁ। ବହୁତ ବହୁତ ଧନ୍ୟବାଦ ବୀରୁ ମାଙ୍କର ଆଶୀର୍ବାଦ ଧନ୍ୟବାଦ। ତୁମ ଉପରେ ଥାଉ। ବର୍ତ୍ତମାନ ଆମେ ଆସିବା ବହୁତ ପରବର୍ତ୍ତୀ ବହି ଆଉ ପରବର୍ତ୍ତୀ ବହିଟି ହଉଛି ଆମର ଜିଭ ନଥିବା ଲୋକ ଶିବଚରଣ ମହାପାତ୍ର ଆପଣ ମାନେ ସମସ୍ତେ ସୋସିଆଲ ମିଡିଆରେ ହଉ କିମ୍ବା ତାଙ୍କର